ଆକ୍ଚୁଆଲି ମୁଁ ପ୍ରଥମେ ଧନ୍ୟବାଦ ଦେବି ଟାଟା କମ୍ପାନୀ ଯେ ଯେତେବେଳେ ସେ ପ୍ରଥମେ ଏଇ ଆମକୁ ଟେକ୍ଅଟ୍ କଲା, ଏଇ କମ୍ପାନୀ ଟେକ୍ଅଟ୍ କଲା। ତାଙ୍କର ସବୁବେଳେ ଚିନ୍ତାଧାରା ଥାଏ ମୁଁ ନୁହେଁ, ଆମେ ଆମେ ନେଇକି ଚାଲିବା ଯାହାଦ୍ୱାରା କି ସକ୍ସେସ୍ ପାଇବା। ତେଣୁ ମୁଁ ଦେଖେ ଏ ଟିମ୍ ମୋ ଯୋଗୁଁ ନୁହେଁ, ଏ ଟିମ୍ ଆମମାନଙ୍କୁ ନୁହେଁ। ତେଣୁ ମୁଁ ଏହି ପ୍ରୟାସ ଜାରି ରଖିଥିଲି ଏବଂ ମୋ ପିଲାମାନଙ୍କ ଭିତରେ ଥିବା କିଛି ନେଗେଟିଭ୍ ଥଟ୍କୁ ଦୂର କରି କେମିତି ପଜିଟିଭ୍ ଥଟ୍ ଆଣିବି ଏବଂ ସେମାନଙ୍କର ପାରିବାରିକ ଜୀବନ ଏବଂ ଅଫିସିଆଲି ଜୀବନ ମଧ୍ୟ ଭଲରେ କେମିତି କଟିବ କିଛି ପଜିଟିଭ୍ ଥଟ୍ ନେବେ, ସୋ ଦ୍ୟାଟ୍ ତାଙ୍କୁ ବହୁତ ଏନକରେଜ୍ କରିବା ଆଗକୁ ଯିବା, ଏହା ମୋର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଏହି ଛୋଟ ଆୟୋଜନଟି କରିବା। ମୋର ନାମ ଦୀପ୍ତି ରଞ୍ଜନ ବିଶ୍ୱାଳ, SDO ଇଲେକ୍ଟ୍ରିକାଲ, ଆରି ସବ୍ଡିଭିଜନ ଭଦ୍ରକ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଆମର କର୍ମଚାରୀମାନଙ୍କ ପଜିଟିଭନେସ୍ ବଢ଼େଇବା, ଭଲ ସର୍ଭିସ୍ ଦେବା ଏବଂ ବ୍ୟବହାର ଭଲ ରଖିବା, ସେହି ହିସାବରେ ଆୱାରନେସ୍ ପ୍ରୋଗ୍ରାମ୍ ଆମ ଭିତରେ ଗଢ଼ି ଉଠିବା ପାଇଁ ପ୍ରୟାସ ହୋଇଥିଲା। ଆଗପଡ଼ା ସେକ୍ସନ୍ କରିଥିଲା, ସେ ଠିକ୍ ଭାବେ ଇନଫର୍ମେସନ୍ କରି ପିଲାମାନଙ୍କୁ ଇଏ କରି ବନ୍ଧୁବାନ୍ଧବଙ୍କୁ ସାଟିସ୍ଫେକ୍ସନ୍ କରିବା ପାଇଁ ପ୍ରୟାସ ଚିନ୍ତା।